ଭୁବନେଶ୍ୱର ବେହେରାଙ୍କ ଭୁଲ। ମଣିଷ ବେଳେବେଳେ ଭୁଲ କରେ, ଆଉ ଏମିତି ଭୁଲ କରେ ବୋଲି ହିଁ ମଣିଷ ହୋଇ ରହେ। ପୁରାଣ ଓ ଇତିହାସରୁ ଜଣାଯାଏ ଯେ ମଣିଷ ଚିରଦିନ ହିଁ ମଝିରେ ମଝିରେ ଭୁଲ କରି ଆସିଛି। ସତ୍ୟଯୁଗର କଥା, ବିଶ୍ୱାମିତ୍ର କୁଆଡ଼େ ଭୁଲ କରିଥିଲେ ଓ ସେହି ଭୁଲର ଜନ୍ମ ନେଇଥିଲା ଶକୁନ୍ତଳା। ତାପରେ ତ୍ରେତୟା, ରାମାୟଣ ଯୁଗ ପ୍ରଜାବତ୍ସଳତାର ନିଦର୍ଶନ ରୂପ ଓ ଜନମତର ଖାତିର କରାଯାଇଥିଲେ ମଧ୍ୟ ସୀତାଙ୍କ ବନବାସ ଗୋଟିଏ ଭୁଲ ପରି ହିଁ ମନେ ହୁଏ। ଦ୍ୱାପର ତଥା ମହାଭାରତ ଯୁଗ, ଧର୍ମର ପ୍ରତୀକ ଯୁଧିଷ୍ଠିର ମଧ୍ୟ ଶକୁନି ସଙ୍ଗରେ ପଶା ଖେଳି ନିଜ ରାଜ୍ୟ ସଙ୍ଗରେ ଦ୍ରୌପଦୀଙ୍କୁ ହରାଇଥିଲେ। ଆଉ ଆଜିର ଏ କଳିଯୁଗ କଥା, ତା ଛଡ଼ା ଗାନ୍ଧିଜୀଙ୍କ ପରି ମହାତ୍ମା ମଧ୍ୟ ଭାରତୀୟମାନଙ୍କର ସତ୍ୟ ଓ ଅହିଂସାର ବିଶ୍ୱାସ ରଖି 1921-22ରେ ଅସହଯୋଗ ଆନ୍ଦୋଳନ ଓ ସତ୍ୟାଗ୍ରହ ପାଇଁ ଡାକରା ଦେଇଥିବାର ଗୋଟିଏ ମସ୍ତବଡ଼ ଭୁଲ କଲେ ବୋଲି କହିଲେ ଏବଂ ତାକୁ ସେ ହିମାଲୟାନ ପ୍ଲାଣ୍ଟର ବୋଲି ବର୍ଣ୍ଣନା କରିଥିଲେ। କଥାରେ ଅଛି ଯେ ମୁନିମାନଙ୍କର ମଧ୍ୟ ମତିଭ୍ରମ ହୁଏ ଓ ଋଷିମାନେ ବେଳେବେଳେ ଆର୍ଷ ପ୍ରୟୋଗ କରନ୍ତି। ପୁରାଣ ଅନୁସାରେ ଦେବଦେବ ମହାଦେବ ମଧ୍ୟ ଭୁଲରେ ତାଙ୍କ ପୁଅ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ ଓ ଭୁଲ ଜାଣି ସାରିଲା ପରେ ଗୋଟିଏ ହାତୀ ମୁଣ୍ଡ ଆଣି ଯୋଡ଼ିଦେଲେ। ଏସବୁ ଭୁଲର ବର୍ଣ୍ଣନା କେବଳ ଯେ ହିନ୍ଦୁମାନଙ୍କ ପୁରାଣ ଓ ଇତିହାସରେ ଦେଖିବାକୁ ମିଳେ ତାହା ନୁହେଁ। ବାଇବେଲର ଆଦାମ ଓ ଇଭ୍ଙ୍କ ଚରିତ୍ର ବୃତ୍ତାନ୍ତ ମଧ୍ୟ ଠିକ୍ ସେହି ଧରଣର। ଆଦାମ ଓ ଇଭ୍ଙ୍କୁ ଇଡେନ ଉପବନରେ ଛାଡ଼ିଦେଲା ବେଳେ ସ୍ୱୟଂ ପରମେଶ୍ୱର କୁଆଡ଼େ ସେ ଦୁହିଁଙ୍କୁ ବଗିଚାରେ ଗୋଟିଏ ସୁନ୍ଦର ଫଳ ଭୁଲରେ ମଧ୍ୟ ନ ଖାଇବାକୁ ସତର୍କ କରିଦେଇ ଯାଇଥିଲେ। ଶୈତାନ କିନ୍ତୁ ସବୁବେଳେ କାନେ କାନେ ଇଭ୍ଙ୍କୁ ସେହି ରସଭରା ଜ୍ଞାନ ଫଳ ଚାଖିବାକୁ ପ୍ରବର୍ତ୍ତାଇ ଶେଷରେ ସଫଳ କାମ ହୋଇଥିଲା। ପରିଣାମରେ ଇଭ୍ର କ୍ରମାଗତ ପ୍ରରୋଚନା ଯୋଗୁଁ ଆଦାମ ମଧ୍ୟ ସେହି ଫଳ ଖାଇବାକୁ ରାଜି ହେଲେ। ତାପରେ କେମିତି ଲଜ୍ଜାର ଆବିର୍ଭାବ ହେଲା, କାମନା ଜନ୍ମ ନେଲା ଓ ଅବିନାଶୀ ପ୍ରକୃତି ମଧ୍ୟରେ ନାଶଶୀଳ ଚାରାକ୍ଳିଷ୍ଟ ମନୁଷ୍ୟ ମୁଣ୍ଡ ଟେକି ଉଠିଲା, ତାହାର ସୁନ୍ଦର ବର୍ଣ୍ଣନା ସମସ୍ତଙ୍କୁ ଜଣା। ଦେବତାମାନେ କୁଆଡ଼େ ଭୁଲ କରନ୍ତିନି, କିନ୍ତୁ ଭୁଲ ନ କରି କ'ଣ ଯେ ସେମାନେ ଅଧିକ ପାଆନ୍ତି ତାହା ଅବଶ୍ୟ ଭଲ କରି ବୁଝି ହୁଏନି। ସବୁଦିନେ ସକାଳ ସଞ୍ଜ ସେହି ଅମୃତ ପିଇ ସବୁବେଳେ ସେହି ରମ୍ଭା ମେନକା ଉର୍ବଶୀଙ୍କ ନାଚ ଦେଖି ଦେଖି ନିଶ୍ଚୟ ଆମ କଲେଜ ପିଲାଙ୍କ ଭାଷାରେ ବୋର ହୋଇଯାଉଥିବେ। ଟିକିଏ ଦୁଃଖ କଷ୍ଟ ନ ସହିଲେ, ଭୋକ ଉପାସରେ ଦିନେ ଅଧେ ନ ରହିଲେ, ଶିକ୍ଷକଙ୍କ ଗାଳି କିଛି ନ ଶୁଣିଲେ, ବୁଢ଼ା ଟୋକା ଭେଦଭାବ କିଛି ନଥିଲେ ଜୀବନ ଦୁର୍ବିସହ ହେବା କଥା। ସେଥିପାଇଁ ବୋଧହୁଏ ଦେବତାମାନେ ମଧ୍ୟ ମଝିରେ ମଝିରେ ଗୋଟିଏ ଭୁଲ କରିଦିଅନ୍ତି। ଭୁଲ କଲା ସଙ୍ଗେ ସଙ୍ଗେ ସ୍ୱର୍ଗରୁ ପୃଥିବୀକୁ ଟପ୍ ଟାପ୍ ଖସି ପଡ଼ନ୍ତି ବର୍ଷା କିମ୍ବା କୁଆପଥର ପରି। ଏମିତି ଅଭିଶପ୍ତ ଜଣେ ଅଧେ କୁଆଡ଼େ ତାଙ୍କ ପ୍ରିୟଙ୍କ ପାଖକୁ କ'ଣ ସବୁ ଚିଠି ଲେଖି କାହାକୁ ନ ପାଇଲେ ମେଘକୁ ଦୂତ କରି ପଠାନ୍ତି। କୁହାଯାଇଥାଏ ଯେ ରାକ୍ଷସମାନେ ଭୁଲ ପରେ ଭୁଲ କରି ଚାଲି ଆସିଥାନ୍ତି। ସେମାନଙ୍କୁ ଯଦି ଏ ବିଷୟରେ କିଛି ପଚରାଯାନ୍ତା, ସେମାନେ ନିଶ୍ଚୟ ଏଥିରେ ପ୍ରତିବାଦ କରି କହନ୍ତି ଯେ ଏସବୁ କେବଳ ଦେବତାମାନଙ୍କ ପ୍ରୋପାଗାଣ୍ଡା, ଅପପ୍ରଚାର ଚକ୍ରାନ୍ତ। ସେମାନେ ବୋଧହୁଏ ଓଲଟା ଅଭିଯୋଗ କରନ୍ତି ଯେ ପ୍ରକୃତରେ ଦେବତାମାନେ ହିଁ ଥରକୁ ଥର ନିଃସଙ୍କୋଚରେ ଓ ନିର୍ଭୟରେ ଭୁଲ କରି ଚାହାନ୍ତି। ମହାନଦୀ ବଳିକୁ କୌଶଳରେ ପାତାଳକୁ ଠେଲିବା ଠାରୁ ଆରମ୍ଭ କରି ଦେବତା ଓ ଅସୁରମାନଙ୍କର ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନ କରି ତହିଁରୁ ବାହାରିବା ହାତୀ ଘୋଡ଼ାରୁ ଅମୃତ ପର୍ଯ୍ୟନ୍ତ ସବୁ ଦେବତାମାନେ କିପରି ଚକ୍ରାନ୍ତ କରି ନେଇଗଲେ ତହିଁର ଉଦାହରଣ ଦିଅନ୍ତି। ଏସବୁରୁ ମନେ ହୁଏ ଯେ କେବଳ ମଣିଷ ନୁହେଁ, ଦେବତା ଓ ଅସୁର ସମସ୍ତେ ଭୁଲ କରନ୍ତି। ତେଣୁ ଖାଲି ଭୁଲ କରିବାଟେ ଯେ ଘୃଣ୍ୟ, ସେପରି ବିବେଚନା କରିବା ଉଚିତ ହେବ ନାହିଁ। ଜାଣିଶୁଣି ଭୁଲ କରି ଭୁଲ ସ୍ୱୀକାର ନ କରିବା ଅଥବା ଭୁଲ କରି ସାରିଲା ପରେ ସେଥିପାଇଁ ନିର୍ଦ୍ଦିଷ୍ଟ ଫଳଭୋଗ କରିବାରେ କୁଣ୍ଠାବୋଧ କରିବା କିନ୍ତୁ ନିନ୍ଦନୀୟ। ଭୁଲ କ'ଣ ଓ ତାହାର ନିଦାନ କିପରି କରାଯିବ, ସେ ସମ୍ବନ୍ଧରେ ଏଠାରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ। ଆମ ଭାରତରେ ରାସ୍ତାର ବାଁ ପାଖରେ ଗାଡ଼ି ଚଳାଇବା ଠିକ୍ ବୋଲି ଧରାଗଲା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଡାହାଣ ପାଖରେ ଗାଡ଼ି ଚଳାଇବା ଠିକ୍ ବୋଲି ଧରାଯାଏ। ତେଣୁ ନଈ ଦେଶ ଦେଶକୁ ବାଙ୍କ ପରି ଭୁଲର ସଂଜ୍ଞା ମଧ୍ୟ ଭିନ୍ନ ଭିନ୍ନ ଥିବାର ଦେଖାଯାଏ। ଭୁଲ କିମ୍ବା ଭଲ, ଏହି ଧାରଣା ତେଣୁ ଗୋଟିଏ ଦୃଷ୍ଟିକୋଣ ବୋଲି ମନେ ହୁଏ। ପ୍ରତ୍ୟେକ ଦେଶରେ ଓ ପ୍ରତ୍ୟେକ ଜାତିର ଭୁଲ ଓ ଭଲ ସମ୍ବନ୍ଧରେ ନିଜ ନିଜ ସଂଜ୍ଞା ତଥା ନିୟମ କାନୁନ ରହିଥାଏ। ଆଗେ ଆମ ଦେଶରେ ଏହି ଭୁଲ ଓ ଭଲ ବିଷୟରେ ସମାଜ ହିଁ ମୁଖ୍ୟତଃ ମାନ ନିରୂପଣ କରୁଥିଲା। ସେହି ମାନ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ ପ୍ରଭୃତି
ସ୍ତ୍ରୀ ବର୍ଣ୍ଣ ବିଭାଗ ଅନୁଯାୟୀ ସମସ୍ତଙ୍କ ରୀତି ନିୟମର ରୂପରେଖ ସ୍ଥିର କରାଯାଉଥିଲା। ସମାଜରେ ପୁରୁଷ ଓ ସ୍ତ୍ରୀ ସ୍ଥାନଠାରୁ ଆରମ୍ଭ କରି ବାପା ମା ପୁଅ ଝିଅ ଗୁରୁ ଶିଷ୍ୟ ରାଜ ପ୍ରଜା ସମସ୍ତଙ୍କର ସ୍ଥାନ ନିର୍ଭୁକ୍ତ ହେଉଥିଲା ଓ ସେମାନଙ୍କ ଯଥାଯଥ କର୍ତ୍ତବ୍ୟର ନିର୍ଦ୍ଦେଶ ଦିଆଯାଉଥିଲା। ସେ ନିର୍ଦ୍ଦେଶ ନାମା ହିଁ ଥିଲା ମାପକାଠି। ମାପକାଠି କର୍ତ୍ତବ୍ୟ ବିଚ୍ୟୁତି ଭୁଲର ପରିମାଣ ଓ ସେଥିପାଇଁ ଦଣ୍ଡ ବିଧାନ ଇଙ୍ଗିତ କରୁଥିଲା। ସମାଜ ଗୋଟିଏ ସ୍ୱୟଂଚାଳିତ ସଂସ୍ଥା ପରି କାମ କରୁଥିଲା। ସମୟର ଗତି ଅନୁସାରେ ସମାଜର ଏହି ଭୂମିକା ଏବେ ପୁରାପୁରି ବଦଳି ଯାଇଛି। ବ୍ରାହ୍ମଣ ସମାଜ କ୍ଷତ୍ରିୟ ସମାଜ କିମ୍ବା ହିନ୍ଦୁ ସମାଜ ମୁସଲମାନ ସମାଜ ପରି ସମାଜ ବିଭାଗ ଧୀରେ ଧୀରେ ଉଠିଯାଇ କେବଳ ଗୋଟିଏ ସମାଜରେ ଦେଇଛି, ଭାରତୀୟ ସମାଜ। ଏହି ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସଙ୍ଗେ ସମାନ, ସମସ୍ତଙ୍କ ସମାନ ଅଧିକାର। ଦୁଃଖର କଥା, ଏହି ନୂତନ ସମାଜର କର୍ମକର୍ତ୍ତାମାନେ ନାଗରିକମାନଙ୍କର ଅଧିକାର ବିଶଦ ଭାବରେ ଦର୍ଶାଇଥିଲେ ମଧ୍ୟ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ନିର୍ଦ୍ଧାରଣ କରିଦେଇ ପାରିନାହାନ୍ତି। ଫଳରେ ଭୁଲ ଓ ଭଲର ମାପକାଠି ଆଜି ହଜିଯାଇଛି ଓ ଯିଏ ଯାହା କରିପାରିଲା ତାହା କରିଯାଉଛନ୍ତି ଏବଂ ଦରକାର ବେଳେ ଅନ୍ୟ କୌଣସି ଦେଶର ମାପକାଠି ଆଡ଼ିକି ଆଙ୍ଗୁଠି ଦେଖାଇ ଦେଉଛନ୍ତି। ନିଜର ଯେ କିଛି ଭୁଲ ହୋଇପାରେ ତାହା କେହି କଳ୍ପନା ହିଁ କରିପାରୁନାହାନ୍ତି, କିନ୍ତୁ ସେ ସମସ୍ତ ଅନ୍ୟର ଭୁଲ ବାଛିବାକୁ ସବୁବେଳେ ଆଗଭରା ହୋଇ ଯାଉଛନ୍ତି। ଏ ରୋଗ ବାପା ମା ପୁଅ ଝିଅ ଶିକ୍ଷକ ଛାତ୍ର ସମସ୍ତଙ୍କୁ ଗ୍ରାସ କରିଛି। ଫଳରେ ପ୍ରତ୍ୟେକ ଭାବୁଛନ୍ତି ଯେ ସେମାନେ ଜଣେ ଜଣେ ଦେବତା ଓ ଅନ୍ୟମାନେ ସମସ୍ତେ ଅସୁର। ଆମ ଦେଶରେ ସାଧାରଣ ପ୍ରଥା ଅନୁସାରେ ଦେବତାମାନଙ୍କୁ ମନ୍ଦିର ଭିତରେ ଭର୍ତ୍ତି କରିଦେଇ ଟିକିଏ ଗୁଡ଼ କାଣିଚାଏ ତୁଥସର ଆଉ କଦଳୀରୁ ଆଙ୍ଗୁଳିଏ ଭୋଗ ଲଗାଇ ଦିଆ ହୁଏ। ଧୂପ ନାଁରେ ଟିକିଏ ଧୂଆଁ, ଦୀପ ନାଁରେ ଟୋପାଏ ଘିଅର ସଳିତା ଜଳାଇ ଦେଇ ଗୋଟିଏ ଦିଇଟା ଥାପୁଡ଼ି ସହ ଘଣ୍ଟି ହଲାଇ ଦିଆ ହୁଏ ଓ ଶେଷରେ କବାଟ କିଳି ଦିଆଯାଏ। ଦେବତା ମନ୍ଦିର ଭିତରେ ପଥର ପାଲଟି ଯାଆନ୍ତି ଏବଂ ତାଙ୍କର ପାଟି ଫିଟାଇବାକୁ ବି ଚୁ ନଥାଏ। ବାପା ଓ ମା ଶିକ୍ଷକମାନେ ଯଦି ନିଜ ନିଜ ଭୁଲ ସ୍ୱୀକାର କରି ବେଳରୁ ହୁସିଆର ନ ହୁଅନ୍ତି ତେବେ ସେମାନେ ମଧ୍ୟ ଏପରି ଦେବତାମାନଙ୍କ ଦଶା ଭୋଗ କରିବାର ସମ୍ଭାବନା ରହିଛି।